ବାବୁସାନଙ୍କ ପ୍ରଶଂସକ ଏବଂ ସମର୍ଥକଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ତେବେ ବାବୁସାନଙ୍କର ବହୁ ପ୍ରତୀକ୍ଷିତ ତେଲୁଗୁ ସିନେମା ଅନ୍ତର୍ଜାମୀର ଅଫିସିଆଲ ଟିଜର ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। ସିନେମାର ନିର୍ଦ୍ଦେଶକ ଶିବ ସତ୍ୟମ ଏହାର ଟିଜର ରିଲିଜ ହେବ ବୋଲି ଗୋଟାଏ ପୋଷ୍ଟର ମାଧ୍ୟମରେ ଦେଖାଇଥିଲେ। ଏହା ଏକ ଆକ୍ସନ ସିନେମା ଅଟେ। ବାବୁସାନଙ୍କର ଦମନ ଫିଲ୍ମ ପରେ ପ୍ରଶଂସକମାନେ ବାବୁସାନଙ୍କୁ ନୂଆ ଏକ ପରଦାରେ ଦେଖିବାକୁ ଅପେକ୍ଷା କରି ବସିଛନ୍ତି। ନବେ ଦଶନ୍ଧିରେ ପିଲାମାନଙ୍କର ହୃଦୟରେ ରାଜ କରୁଥିବା ଧାରାବାହିକ ଶକ୍ତିମାନ ଖୁବ୍ ଶୀଘ୍ର ଫେରିବାକୁ ଯାଉଛି। ସୋର ଅଭିନେତା ମୁକେଶ ଖାନା ନିଜେ ଏହା ଘୋଷଣା କରିଛନ୍ତି। ଶକ୍ତିମାନ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନା ବେଶ ଲୋକପ୍ରିୟ ହୋଇଥିଲେ। ବର୍ତ୍ତମାନ ଆଶା କରାଯାଉଛି ଯେ ଫିଲ୍ମ ଶକ୍ତିମାନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଖୁବ୍ ଶୀଘ୍ର ଅଭିନେତା ଏହାର ପ୍ରକାଶ କରିବେ। ବଲିଉଡର ଲୋକପ୍ରିୟ ସିଙ୍ଗର ତଥା ସଙ୍ଗୀତ ନିର୍ଦ୍ଦେଶକ ଶେଖର ରାବଜିଆନୀ ନିଜ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଶେଖର ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ଦୁଇ ବର୍ଷ ତଳେ ତାଙ୍କ କଣ୍ଠସ୍ୱର କିପରି ଚାଲିଯାଇଥିଲା ତାହା ସେ ଜଣାଇଛନ୍ତି। ପୋଷ୍ଟ ସେୟାର କରି ସିଙ୍ଗର କହିଛନ୍ତି, ମୁଁ ଏମିତି କିଛି କହିବାକୁ ଯାଉଛି ଯାହା ବିଷୟରେ ଆଜି ପୂର୍ବରୁ କେବେ କଥା ହୋଇନଥିଲି। ଦୁଇ ବର୍ଷ ତଳେ ମୁଁ ନିଜର କଣ୍ଠସ୍ୱର ହରାଇ ଦେଇଥିଲି, ମୁଁ ବର୍ବାଦ ହୋଇଯାଇଥିଲି। ଏବେ ବିଲକୁଲ ଠିକ ଅଛି ଏବଂ ପୂର୍ବ ଅପେକ୍ଷା ଆହୁରି ବି ଭଲ ଗାଇପାରିବି। ବଲିଉଡ ଅଭିନେତ୍ରୀ ନିମ୍ରତ କୌରଙ୍କ ସହ ଅଭିଷେକ ବଚ୍ଚନଙ୍କ ସମ୍ପର୍କ ଥିବା ଗୋଜବ ନେଇ ଅନେକ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆ ୟୁଜର୍ସ ମାନେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ ନିମ୍ରତଙ୍କ ନାମକୁ ନେଇ ନାନା ପ୍ରକାର ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏବେ ନିମ୍ରତ ଲୋକ ଦେଖତେ ଜଲ ଯାଏ ନେଇ ଏକ ରିଲ୍ ପୋଷ୍ଟ କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ବନ୍ଧୁତା ଏଭଳି ହେବା ଉଚିତ ଯାହାକୁ ନେଇ ଲୋକେ ଈର୍ଷାନ୍ୱିତ ହେବେ। ଓଡ଼ିଆ ଚଳଚ୍ଚିତ୍ର ତୁ ମୋ କମଜୋରୀ ଆସନ୍ତାକାଲି ରିଲିଜ ହେବାକୁ ଯାଉଛି। ଏହା ସଙ୍ଗୀତ ପ୍ରେମ କାହାଣୀରେ ରାକେଶ ଦେଉ, ଅନୁପା ଏବଂ ଲିପିକା ଏକାଠି ହୋଇ ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଏହା ବ୍ୟତୀତ ଦେବ ଆଶିଷ, ସମୁ, ଜ୍ୟୋତି ଏବଂ ଜୋଜୁ ଏହି ଚଳଚ୍ଚିତ୍ରରେ ସେମାନଙ୍କର ଅଭିନୟ ଦକ୍ଷତା ପ୍ରଦର୍ଶନ କରିବେ। ସୁପର୍ବ ଏଣ୍ଟରଟେନମେଣ୍ଟ ସହ ମିଳିତ ଭାବରେ ଶ୍ରଦ୍ଧା ସାବୁରି ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମଟି ନିର୍ମିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।